नमस्कार ओडिशा मो ना हूँ चरण आपण मानक गजपति रे थिबा मोहना ब्लॉक रो अनुष्ठान मान गुड़िक बुलाइवाई चाहूँगी आपण मैंने आसतु मो सहित सामिल हुंतु आ देखु केते गुड़िए आम मोहना ग्राम रे बा मोहना ब्लॉक रे अनुष्ठान मान गुड़िक रही अच्छी से आपण मैंने जानतु आसतु आमे वर्तमान बुली देखिबा मोहना ग्राम रो अनुष्ठान मान गुड़िक कौन कौन रही अच्छी।
ଧନ୍ୟବାଦ। ଆପଣମାନେ ଅନୁଷ୍ଠାନ ମାନ ଗୁଡ଼ିକ ଦେଖିପାରୁଥିବେ ମୋହନା ଗ୍ରାମର, ଆଉ ଯେଉଁଟାକି ମୋହନା ବ୍ଲକ ରହିଅଛି। ମୋହନା ଗ୍ରାମରେ ଗୁଡ଼ାଏ ଅନୁଷ୍ଠାନ ମାନ ଗୁଡ଼ିକ ରହିଅଛି। ଆଉ ଏଠି ଭିଡ଼ିଓ ଆପଣ ଦେଖିକରି ଜାଣିପାରୁଥିବ କେତେ ଗୁଡ଼ିଏ ଅନୁଷ୍ଠାନ ମାନ ଗୁଡ଼ିକ ରହିଅଛି। ତା ସାଥେ ସାଥେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆମେ ଆଗକୁ ବଢ଼ାଇବୁ, ଯଦ୍ୱାରା ୟୁଟ୍ୟୁବ୍ ମାଧ୍ୟମରେ। ତେଣୁକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥିକୁ ଜଣାନ୍ତୁ, ଯଦ୍ୱାରା ଆମେ ମୋଟିଭେସନ୍ ହେବୁ ଆଉ ଏମିତି ଭିଡ଼ିଓ ଆପଣମାନଙ୍କୁ ଆଣିକି ପହଞ୍ଚାଇବୁ। ଧନ୍ୟବାଦ।